ମିଡ଼ିଆ ପାଇଁ କହିଲି ମୁଁ କେବଳ ନବୀନ ବାବୁଙ୍କ ଫଟୋ ରହୁଛି ସବୁଥିରେ। ୱାର୍ଲଡ କପ୍ ହକି ସାଥ ସାଥୀ ଆପଣମାନଙ୍କ ଜରିଆରେ ଗଲା ବୋଲି ଆବାଜ ଯୁଆଡ଼େ ଦେଖିବେ ନା ମୋଦି ଚଳିଲେ। ତିନି ଦିନ ତଳେ ମୁଁ ବୋବେ ଚାରି ଦିନ ତଳେ ରାଜଧାନୀ ତିଆରି କରିଛି ହରେ କୃଷ୍ଣ ଭକ୍ତ ତା ଫଟୋ କୋଉଠି ନାହିଁ ନେହୁରୁ ନାହିଁ ଯାଉ କାନ୍ଥରେ ଏଇନା ଚାରିଆଡ଼େ ଏଇନା ମହତାବ ଲେଖା ହେଇଗଲାଣି। ଏ ରାଜମହଲ ଛକରେ ମୁଁ ଏଇନା ଦେଖିକି ଆଇଲି ନେହୁରୁ ବି ହେଇଗଲାଣି। କେବଳ ଜାନକୀ ପଟ୍ଟନାୟକ ହେଇନି, ଏଡ଼ ବଡ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ ଡୁମଡୁମାରୁ ନନ୍ଦନକାନନ ଚନ୍ଦ୍ରଶେଖର ମେୟର ଚନ୍ଦ୍ରଶେଖରପୁର ଏପର୍ଯ୍ୟନ୍ତ ଜାନକୀର ହେଇନି। ଯଦି ଦୁଇ ଦିନ ଭିତରେ ଜାନକୀର ନ କରନ୍ତି ମୁଁ କଳାକାର ପଠେଇକି ଲେଖେଇଦେବି ପଡ଼ିବ ଆମରି ଭିତରେ ଦେଖୁନ ଦୌଡ଼ୁଛ କିଏ କେତେବେଳେ ଗଳି ପଡ଼ୁଛି ସେମିତି କେତେଟା ପଡ଼ିବେ ୟା ଭିତରେ କ'ଣ କମ୍ ଆମେ ଶିଖିଲୁଣି ନାଳ ସଫା କଲୁଣି ଆମେ କଭର କଲୁଣି ଚାରିଆଡ଼େ କମ୍ କଲର କଲୁଣି କମ୍ ଗଛ ପତ୍ରୁଣି ବାର୍ତ୍ତାଟା ଖରାପ ଯିବ ଏମିତି ଅକସ୍ମାତ ହେଇଯାଏ। ତଥାପି ଆମେ ଭଲ କାମ କରୁଛୁ ହକି ନାଁରେ ଯାଉ ଆମ ଭୁବନେଶ୍ୱରକୁ ଜଟଣୀ ଖୋର୍ଦ୍ଧା ଆମେ ଅଞ୍ଚଳକୁ ବ୍ୟୁଟିଫିକେସନ କରୁଛେ ଆସ ସମସ୍ତେ ଲାଗି ପଡ଼ି କରିବା ୟାପରେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଫରେନରେ ଯେମିତି ମଇଳା ପଡ଼ୁନି କୁକୁର ଗୁହ ପଡ଼ୁନି ଗୁହ ପଡ଼ୁନି ମାନେ ବଳଦ ଗୁହ ପଡ଼ୁନି ଗାଈ ଗୁହ ପଡ଼ୁନି ମଇଳା ପଡ଼ୁନି ଆମେ ସମସ୍ତେ ଚେଷ୍ଟା କରିବା ଆମ ସହରକୁ ସୁନ୍ଦର ସହର କରିବା ପାଇଁ ଏବଂ ଏ ଯେଉଁ ଗଛ ପତି ସେ 13 ଦିନ ପରେ ନଥିବ ଭଲ ଗଛ ପତିବା ଯେମିତି ଆମ ଭୁବନେଶ୍ୱର ଏଇଟା ଏକାମ୍ର କାନନ ଯାହା ପତିଦେବ ହବ ଏଗୁଡ଼ାକ ଭଡ଼ା ଆଣି ପଡ଼ିଛି ଭଡ଼ା ଗଛ କ'ଣ ବଢ଼େ ପୁରୀ ସମୁଦ୍ର ଶିଖି ଦ୍ୱାର ଆଗରେ ଭଡ଼ା ଗଛ ହେଇଛି ସେ ପ୍ଲାଷ୍ଟିକ ଥୋଇଛନ୍ତି ଏ ପ୍ଲାଷ୍ଟିକ ଏଠି କାମ ଦେବନି ଏଠି ଓରିଜିନାଲ ଗଛ ପୋତି ଦେଲେ ବଢ଼ି ଚାଲିବ।